ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁଣି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଯେହେତୁ ଆଜି ବାରିଣୀ ଥିଲା, ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଏଠି ବାରିଣୀ ଯିବା ପାଇଁ। ଯେ ମମି ପୁରା ରାତି 3ଟାରୁ କାମ ସାରିଲାଣି। ଦେଖିଲା ବେଳକୁ ଏ ପାଗ ଆମ ସହିତ ସାଥ ଦେଲାନି। ସକାଳୁ ଟିକେ ବର୍ଷା ହେଇଗଲା, ତ ସେଥିପାଇଁ ଆମେ ଯିବା ବେଳକୁ ଟିକେ ଲେଟ୍ ହେଇଗଲାଣି। ତ ଯାଇକି ଆମେ ରାସ୍ତାରେ ଏଠି ଟିକେ କୁରକୁରେ ହେରିକା ଖାଇଥିଲୁ। ମୋର ସବୁଠୁ ବେନିଫିଟ୍ ହେଲା, ସମସ୍ତେ ଗୋଟେ ଗୋଟେ ପ୍ରକାର କୁରକୁରେ ଆଣିଥିଲେ, ମୁଁ ତାକୁ ସମସ୍ତଙ୍କ ପାଖରୁ ଛଡ଼େଇକି ଖାଇଛି। ତ ଏଠି ଆମେ ଆସିକି ମୋ ମାଉସୀ ଘରେ ପହଞ୍ଚି ଯାଇଥିଲୁ। ମାଉସୀ ଘରେ ପହଞ୍ଚି ସାରିଲା ପରେ ଛୁଆମାନେ ସବୁ ଆସିକି ଏଠି ଦେଖୁଛନ୍ତି, ତ ପାଣି ଦେଖିଲେ ତାଙ୍କର କି ଖୁସି। ତ ଆମେ ସମସ୍ତେ ଟିକେ ଗାଧେଇଥିଲୁ ସମୁଦ୍ରରେ। ଗାଧେଇ ସାରିଲା ପରେ ମୋ ମାଉସୀ ଏଠି ଭଜା ଭାଜିଲାଣି। ଆମେ ଯେହେତୁ ପଖାଳ ଖାଇବା, ପଖାଳ ଖାଇକି ଆମେ ଚାଲିଲୁ ଏବେ ବାରିଣୀରେ ଯେଉଁଠି ମେଳା ହେଉଛି, ଆମେ ସେଠିକି ଚାଲିଲୁ। ତ ଗଲାବେଳକୁ ଏଠି ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ହେଇଥିଲେ ଏଠି। କେତେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ବାଲିରେ କରାଯାଇଛି, ବହୁତ ଭଲ ଲାଗୁଥିଲା। ଶାମୁକା ଦେଇକି ସଜା ହେଇଥିଲା। ତ ଏଠି ମାଇଁ ଛୁଆମାନଙ୍କୁ ସବୁ ଆଇସ୍କ୍ରିମ୍ କିଣିକି ଦେଉଥିଲେ। ତ ଆମେ ବି ଛୁଆମାନଙ୍କର ଗଣା ଯାଉଛି, ତ ସେଥିପାଇଁ ଆମେମାନେ ବି ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିକି ଆମେ ସବୁ ଜିନିଷପତ୍ର କିଣିକି ଚାଲିଲୁ ମାଉସୀ ଘରକୁ। ଆସିଲା ବେଳକୁ ମୋ ମାଉସୀ କେତେ ସୁନ୍ଦର ସବୁ ପନିପରିବା ଲଗାଉଛନ୍ତି, ଦେଖୁଛନ୍ତି ତ? ତ ମାଉସୀ ଆମେ ସବୁ ଆସିଛୁ ବୋଲି କେତେ ବଡ଼ ହାଣ୍ଡି ଗୋଟେ ବସେଇଛି। ତା ସହିତ ଆଜି ମଙ୍ଗଳବାରରେ ବି ମାଉସୀ ଆମ ପାଇଁ ସବୁ ଚିକେନ୍ କରିଥିଲା। ତ ଚିକେନ୍, ଭାତ, ସାଲାଡ଼ ଖାଇ ଖୁଆ ସାରିଲା ପରେ ଆମେ ବାହାରିଲୁ ସମସ୍ତେ ଘରକୁ। ତ ଏଠି ମାଉସୀ ଆଉ ମାଇଁ ଆମକୁ ସବୁ ଛାଡ଼ିବା ପାଇଁ ଆସିଥିଲେ ରାସ୍ତା ପାଖକୁ। ତ ଆମେ ସେମାନଙ୍କୁ ବାଏ କହିକି ଘରକୁ ଚାଲିଲୁ। ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।